ସବୁ ଜାଗତ ଆମେ ପିଲାଟାକୁ ଧରୁ ଧରୁ ଆଖିରେ ଯଦି ଆଖିଟା ଯଦି ପଡିଯାଆନ୍ତା ନେଇଯାଆନ୍ତା ସେଇ ଟାଇମ ଆଖି ପହଞ୍ଚିଯାଏ ନିଦଲା ଭାଙ୍ଗିଗଲା। ହାଇ ଫ୍ରେଣ୍ଡସ୍, ନମସ୍କାର, ୱେଲକମ୍ ଟୁ ମାଇ ଚ୍ୟାନେଲ୍ ଜୟ ଜଗନ୍ନାଥ। ମୁଁ ମୋନାଲିସା ଆପଣମାନଙ୍କୁ ୱେଲକମ୍ କରୁଛି। ତ ଦେଖନ୍ତୁ, ଏବେ ଆମେ ବର୍ତ୍ତମାନ ଶୋଇଛୁ, ଆଉ ବହୁତ କ'ଣ ସୋର୍ ଶବ୍ଦ ଗୋଟେ ଶୁଭୁଛି ବାହାରେ। ସବୁ ପେସେଣ୍ଟ ମାନେ ଶୋଇଛନ୍ତି, ଫିର୍ ବି ଚିଲାଚିଲି କରୁଛନ୍ତି। ବୋଧେ କ'ଣ ବାହାରେ ହେଇଛି, କ'ଣ ଦେଖିଲେ ହିଁ ଜଣାପଡ଼ିବ। କିଏ ତ ଏଠି କିଏ ନାହାନ୍ତି, ଫିର୍ ବି ଚାଲନ୍ତୁ ଟିକେ ଦେଖିବା କ'ଣ ଏତେ ଜୋରସେ ସୋର୍ ମଚାଉଛନ୍ତି। ବୋଧେ ଜ୍ୱର ଆସିଛି ନା କ'ଣ, ଚାଲନ୍ ଚାଲନ୍ ଦେଖିବା। ଲୋକ କେତେ ଅବସ୍ଥାରେ ଆସୁଛନ୍ତି ମେଡିକାଲ ଆମର ତା ବାହାରେ କିନ୍ତୁ କୁଷ୍ଣା ଚାଟିନି ଦେଖିଲ ସେଇ ଶାଗ ଏବେ ଆମ ୱାର୍ଡ଼ରେ ଜଣେ ଅଛନ୍ତି, ସେ ଏନି ଟାଇମ୍ ମାନେ ସେ ଆଲର୍ଟ ରହିଥାଉଛନ୍ତି, ତ ଆମ ୱାର୍ଡ଼କୁ ଆସିପାରିଲାନି। ତ ନେକ୍ସଟ ଆମର ସେକେଣ୍ଡ ୱାର୍ଡ଼ରେ, ଏଇଟା ଆମର ସେକେଣ୍ଡ ୱାର୍ଡ଼, ଆମର ଫାଷ୍ଟ ୱାର୍ଡ଼ରେ ଆସିକି ଜଣଙ୍କ ମୋବାଇଲ ଚୋରି କରିକି ନେଇଯାଇଛି। ତ ସେ ଭାଇ ଜଣଙ୍କ ମୋତେ ବ୍ଲୁଟୁଥ୍ କନେକ୍ସନ୍ କରିଥିଲେ, କେମିତି ଜାଣିଲେ କ'ଣ, ତ ଯାଇକି ସିକ୍ୟୁରିଟିକୁ ମାନେ ଇନଫର୍ମ କଲେ, ସିକ୍ୟୁରିଟି ବାକି ସିକ୍ୟୁରିଟି ମାନଙ୍କୁ ଇନଫର୍ମ କଲ୍ କରିକି କରିଦେଲେ, ତ ପୋଲିସ ଆସିଲା ତାଙ୍କୁ ଧରିଲା। ତ ଯାହା ବି ହଉ, ଏତେ ସବୁ ମ୍ୟାଟର ହେଲା ପରେ ନିଜର
ଫୋନ ନିଜେ କେୟାର ନେବା ଦରକାର, କାହିଁକିନା କେୟାରଲେସ୍ ହେଲେ ତ ଚଳିବନି। ଆଉ ହଁ, ମେଡ଼ିକାଲ ଆସିକି ଏସବୁ କାହିଁକି ମୋତେ ଠିକ ଲାଗୁନି, ଯାହା ବି ଆପଣମାନଙ୍କ ଯାହା ବି ହେଉ ନିଶ୍ଚୟ କମେଣ୍ଟରେ ଜଣାନ୍ତୁ। ତ